ଥରେ ଭାବି ଦେଖିଲେ ଡିସେମ୍ବର 31 ରାତିରେ କଣ ସତରେ ନୂଆବର୍ଷ ଆସେ? ଆମେ ଓଡ଼ିଆ ବୋଲି ଓଡ଼ିଆ ନବବର୍ଷକୁ ମହାନ କହିବା ତାହା ନୁହେଁ, ବରଂ ସେ ମହାନତାକୁ ଅନୁଭବିବାର ଅଛି। ଥରେ ପଣା ସଂକ୍ରାନ୍ତି ପୂର୍ବରୁ ପରୀକ୍ଷା ସବୁ ସରିଯାଇଥାଏ, ଟେନସନ ଓହ୍ଲେଇ ସାରିଥାଏ ମୁଣ୍ଡରୁ, ଖରାଦିନ ଛୁଟି ହେଇସାରିଥାଏ, ଆମେ ସବୁ ମାମୁଁ ଘରେ ଥାଉ, ଭିତରେ କେତେ ଖୁସି ଥାଉ। ସେଇଠି ନୂଆବର୍ଷ ଆସେ। ମାର୍ଚ୍ଚ 31ର ବର୍ଡନ ସରିଯାଇଥାଏ, ଟାର୍ଗେଟ ପୂରଣ ପାଇଁ ମ୍ୟାନେଜର ଘନ ଘନ ଫୋନ ନଥାଏ, ସରକାରୀ ବେସରକାରୀ ଟ୍ୟାକ୍ସ ଇୟର ଏଣ୍ଡିଂ ଏସବୁରୁ ବାହାରି ସାରିଲା ପରେ ଏପ୍ରିଲ 14ରେ ନୂଆବର୍ଷ ଆସେ। ଟେନସନରୁ ବାହାରି ସପରି ପାରେ ଟିକେ ପଣା ପିଇ ହୁଏ। ହାଡ଼ ଭଙ୍ଗା ଶୀତ ନଥାଏ କି ମୁଣ୍ଡ ଫଟା ଖରା ନଥାଏ, ବସନ୍ତ ଫେରି ସାରିଥାଏ, ହେଲେ ଗ୍ରୀଷ୍ମ ଚଢ଼ି ନଥାଏ। ତୋଟାରୁ ଡାକୁଥାଏ କୋଇଲି, ନୂଆ ନୂଆ ଆମ୍ବ ପାଚୁଥାଏ, ଏମିତି ଆସେ ଆମ ନୂଆବର୍ଷ, ପ୍ରକୃତିର ଡାକ ସବୁ ଥାଏ। ଡିସେମ୍ବର 31 ଆଉ 1 ଜାନୁଆରୀରେ ଏମିତି କଣ ବଦଳେ? ଗୋଟେ କ୍ୟାଲେଣ୍ଡର ଛଡା ବାକି ତ ସବୁ ସେଇ ପୁରୁଣା ହିଁ ଥାଏ। ଓଡ଼ିଆଙ୍କ ପାଇଁ ନୂଆବର୍ଷ କହିଲେ ଗୋଟେ ଅନୁଭବ। ଆଖି ବନ୍ଦ କରି କ୍ୟାଲେଣ୍ଡର ବଦଳି ଦବା ନୁହେଁ, ଆଖି ବନ୍ଦ କରି କ୍ୟାଲେଣ୍ଡର ବଦଳି ଦବା ନୁହେଁ।